ଜିଲ୍ଲାରେ ଉତ୍କଟ ହେଉଛି ଜଳ କଷ୍ଟ। ବିଶୁଦ୍ଧ ପାଣି ବୁନ୍ଦେ ପାଇଁ ପୋଖରୀ କୂଅ ମୂଳରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ଗରା ବାଲ୍ଟି ଧରି ଚାଲିବାକୁ ପଡ଼ୁଛି 2 କିଲୋମିଟର। ଏ ଦୃଶ୍ୟ ହେଉଛି ନୟାଗଡ଼ ରଣପୁର ବ୍ଲକ ନନ୍ଦପୁର ଗାଁର। ଗାଁରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ରାତି ପାହିଲେ ପାନୀୟ ଜଳ ପାଇଁ ଚିନ୍ତା ବଢ଼ୁଛି। 5 ବର୍ଷ ହେବ ପାଣି ସମସ୍ୟା ଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନି, ଫଳରେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଲୋକେ। ଆମର ଯେଉଁ ବଳଗୁରୁ ପଞ୍ଚାୟତର ପାଣି ସମସ୍ୟା ଆମ ଗାଁକୁ ଜମା ଆସୁନି। ପାଣି ଦୀର୍ଘ 5-10 ବର୍ଷ ହେଲା ପାଣି ଜମା ବି ଆସିଲୁ ନାହିଁ। ଆଉ ତ ଯେଉଁ ପାଇପ୍ ପିଛା ହେଇଛି ସେବେଠୁ ହିଁ ଆସୁନି। ଏଇ 2-4 ଯାହା ଆସୁଛି ନୂଆରୁ ଏ ଢିପ ଅନୁସାରେ ପାଣି ଆସୁନି। ଆମର ସମସ୍ୟା ଆଜ୍ଞା 4-5 ବର୍ଷ ହେଲା ଲୋକ ହଇରାଣ ହୁଅନ୍ତି ବହୁତ। ଗରିବ ଲୋକମାନେ ସବୁ ପାଣି ଯାଇକି 2 କିଲୋମିଟର ଦୂରରୁ ବୋହିକି ଆଣୁଛନ୍ତି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ସରପଞ୍ଚକୁ ଭୋଟ ଦେଉଛନ୍ତି କ'ଣ ପାଇବା? ଲୋକମାନେ 4-5 ବର୍ଷ ହେଲା ପାଇପ୍ ଖାଲି ପକେଇ ଦେଉଛନ୍ତି, ଉପରେ ଖାଲି ଆସୁଛି ପାଣି, ସେଥିରେ ଗାଡ଼ି ମଡ଼େଇକି ନୁହନ୍ତି, ପାଇପ୍ ବଙ୍କା ହେଲାଇ ଲୋକମାନେ କହନ୍ତି କି ପାଇପ୍ କ'ଣ ପାଇଁ ପକେଇଛନ୍ତି, ପଇସା ଖାଇବା ବି ପକେଇଛନ୍ତି, କ'ଣ କରିବି? ଆଉ ପାଣି ସବୁ ପାଇପ୍ ଦିଆହେଇଛି, ଆମେ ପାଣି ପାଇପାରୁନୁ। ଆମେ 2-4 ବର୍ଷ ହେଲା ଆମେ ପାଣି ନାହିଁ, ଆମେ ବହୁତ ହଇରାଣ ହେଉଛୁ। ପାଣି କେଉଁଠୁ ବି ଏଇ ନଳକୂଅ ଯେ ଖାରି ପାଣି ଆମେ ସେଇଥିରୁ ଆଣିକି ପିଉଛୁ, ଛାଣି ଛାଣି ପୁଣି ସେଥିରେ ଲୁହା ବାହାରୁଛି ସେଇ ପାଣି ପିଉଛୁ। ଆଉ ପାଣି ସରପଞ୍ଚ ମାନେ ଆସୁଛନ୍ତି ତାଙ୍କୁ କହୁଛୁ, ସେ କହିଲେ କହନ୍ତି ଆମେ ଭୋଟ ହେଲା ବେଳେ କହନ୍ତି ହଁ କରିଦେବୁ, ଭୋଟ ସରିଲାଠୁ ଆଉ କିଏ ପଚାରେ? ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ 15 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ନିର୍ବାଚନ ପୂର୍ବରୁ ଗାଁ ଚାରିପଟେ ପାଇପ୍ ମଧ୍ୟ ବିଛାଗଲା, କିନ୍ତୁ ନିର୍ବାଚନ ସରିବା ପରେ ଅଧାରେ ରହିଗଲା କାମ। ଗ୍ରାମବାସୀଙ୍କ ସମସ୍ୟା ଭୁଲିଗଲେ ନିର୍ବାଚିତ ପ୍ରତିନିଧି। ଏହି ପାଇପ୍ରେ ଜଙ୍କ୍ ଲାଗିଯିବା ସହ କାହାରି ଘରକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ବିଲକୁଲ ଆମେ ପାଇପାରୁନୁ, କିନ୍ତୁ ଗାଁ ଚାରିପଟ ଯାକ ପାଇପ୍ ମିଛିଆ ହେଇଛି, କିନ୍ତୁ ପାଇପ୍ରେ ପାଣି ନାହିଁ। ଏବେ ତ ଆସିକି 4-5 ବର୍ଷ ହେଲା ଆମେ ପାଉନୁ, ଆଉ ପାଇପ୍ ମିଛିଆ ହେଇଛି, 2 ଥର ମିଛିଆ ସରିଲାଣି, କିନ୍ତୁ ପାଇପ୍ ମିଛେଇକି ପାଣି ନାହିଁ। ମୁଖ୍ୟ କାରଣ କ'ଣ ଯେ ପାଇପ୍ ପକେଇଦେଲେ ତ ଗୋଗା ଇଲେକ୍ସନ୍ ବୋଲିକିରି ପାଇପ୍ ପକେଇଦେଲେ ସପ୍ଲାଏ ପାଣି ଦେବୁ ବୋଲିକି ଆଉ କିଛି ନାହିଁ। ଆଉ କ'ଣ ଆମେ ତ ପୁରା ବଳଭଦ୍ରପୁର ପଞ୍ଚାୟତଟି ଯେଉଁ ଦିନଠୁ ପମ୍ପ ଆସୁ ହେଲା ଆମେ ନନ୍ଦପୁର ବାଲା ପାଉନୁ ପାଣି, କ'ଣ ହବ? ଆମ କୂଅ ତ ଅସୁବିଧା ହେଲେ ବି କ'ଣ କରିବୁ? କୂଅରୁ ଆମର ତ ଦୁଆରେ ମୋରେ କୂଅ, କୂଅରୁ କିନା ପିଉଛୁ ପାଣି। ଆଉ ପ୍ରତି ଘରକୁ ପାଣି ଯୋଗାଣ ନେଇ ରାଜ୍ୟ ସରକାର ବାହବା ନେଉଥିବା ବେଳେ ନନ୍ଦପୁର ଗାଁର ଏହି ଦୃଶ୍ୟ ପ୍ରକୃତ ସତକୁ ପଦାରେ ପକାଇଛି। କେବେ ଏଥିପ୍ରତି ସରକାର ଦୃଷ୍ଟି ଦେବେ ତାହାକୁ ହିଁ ଅପେକ୍ଷା। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।